ଆଚ୍ଛା। ଆଉ ଇଏ ଯୋଉ ରୋଡ ଫୋଡ ସାଇଟ ମାଇଟ ହଁ କୋଉଠି ହଁ ନା। ମାନେ ସେମିତି ମଜା ଲାଗିବନି ଆଉ। ମତେ ସେ ଭଲ ଲାଗେନି। ଆଚ୍ଛା, କଣ ତମର ଗୋଟେ ମନରେ ଥିବ ମ୍ୟାରେଜ କରିବି ଫର୍ଚୁନେଟଲି ହଁ ଏମିତି ରହିବି। ହଁ, ମନରେ ଅଛି, ମନରେ କଣ ଅଛି, ଆଜି କୋଉ କାହାକୁ କହିନି ତମକୁ ଫାଷ୍ଟ ଟାଇମ୍। କହିଲ ଟିକେ। ଆରେ ଆକ୍ଚୁଆଲି ମ୍ୟାରେଜ କରି ମ୍ୟାରେଜ କର ମାନେ ନିଜ ଗୋଟେ ମନରେ ଅଛି ଗୋଟେ ସୁନ୍ଦରିଆ ସ୍ୱାମୀଟେ ପାଇବି। ହୁଁ, ତାପରେ? ନାଇଁ, ପର୍ସନାଲ ଟିକେ ରହିବି। ହୁଁ। ଫ୍ୟାମିଲି ଭିତରେ ନୁହଁ। କଣ ଅଛି, କଣ ଅଛି? ମାନେ ଫ୍ୟାମିଲି ଭିତରେ ନୁହଁ। ଆଚ୍ଛା, ସିଙ୍ଗଲ। ହଁ। ହଁ, ତାପରେ? ଏମତି ଆଉ କଣ ରହିଲେ, ଆଉ କଣ କରନ୍ତି, ସେଇ କାମ ଆଉ କଣ। କଣ ଗୋଟେ ମନରେ ଥିବ ତ, ଆମେ ଟିକେ ରୋମାନ୍ସ କରିବା, କଣ କରିବା, ହୁଁ। କଣ କେମିତି ମୁଁ ଖାଇସ ଗୋଟେ। ଭାରି ରୋମିଓ ଜାଣିନ ତମେ। ସତରେ? ହଁ। ମାନେ କଣ ଥିବ ତ ମନରେ କରିବାକୁ ସବୁ? ଦେଖିବନି। କହିଲେ ତ ଗୋଟେ ଜାଣି ହବ ନା। ନା, ମୁଁ ସତରେ ଭାରି ମାନେ ମୋ ମନରେ ଥାଏ, କିନ୍ତୁ ଏବେ କାମ ଦେଖେଇ ପାରେନି ଆଉ। ପୁଅଟେ ପୁଅ। ମୋ ମନରେ ଅଛି ମୁଁ ମ୍ୟାରେଜ ପରେ 5 ଦିନ ଖଣ୍ଡେ ଭଲସେ ଗେଲ କରିବି। ଗେଲ କରିବ ନା ସେକ୍ସ କରିବ? ହଁ, ଜଷ୍ଟ ଖାଇବୁ ଶୋଇବୁ। ଆଚ୍ଛା, ମାନେ ଏଇଟା ତମ ଆଡୁ? ହଁ। ଆଚ୍ଛା। ହୁଁ। ମୁଁ କହିଲି ମାନେ ଏଇଟା ତମ ଆଡୁ? କଣ? ମୁଁ କହିଲି ଏଇଟା ତମ ଆଡୁ ମାନେ ଇଏଟା ରହୁଛି। ହଁ। ଡ୍ରିମଟା 5 ଦିନ ମାନେ ଆଉ କିଛି ନୁହଁ? ଆରେ, ସେଇଟା ଗୋଟେ 5 ଦିନିଆ ଗୋଟେ ମସ୍ତି। ଓହୋ। ସେ ତଥାପି ତ କେତେ ମସ୍ତି ସମୟ ପାଇଁ। ତମର ସେ ମାନେ ସେକ୍ସ ଟାଇମ୍ ଟା କେତେ ସମୟ ତମେ ଭାବୁଛ? ମୁଁ ଜାଣିନି, ମୁଁ ତା ଦେହରେ ପଶିନି। ମାଇଣ୍ଡ ରେ ଆସେ ବଟ, କିନ୍ତୁ ମୁଁ କେବେ ଫିଲ୍ କରିନି କେତେ ସମୟ ନେବି, କଣ କରିବି ସେ ସବୁ। ତଥାପି ଅନୁମାନ କେତେ, କେମିତି ନା, କଣ ଲାଗୁଛି? ମୁଁ ସେ ସବୁ ମାଇଣ୍ଡ ରେ ପୁରାଏନି। ଏମିତି ଯେତେବେଳେ ଫିଲ୍ ହୁଏ, ଯେତେବେଳେ 10-15 ମିନିଟ୍ ମାନେ ମାଇଣ୍ଡ ଟା ଅବାଗିଆ ଲାଗେ। କେମିତି ଲାଗିବ ଏମିତି? କେମିତି ଲାଗେ? ପାଇବାକୁ ଇଚ୍ଛା ହୁଏ। କଣ କରିବି? ପାଖରେ ପାଇବାକୁ ଇଚ୍ଛା ହୁଏ, ଆଉ କଣ କେମିତି ଲାଗେ। ମାନେ ରୋମାନ୍ସ କରିବାକୁ ଇଚ୍ଛା ହୁଏ ନା ସେକ୍ସ କରିବାକୁ ଇଚ୍ଛା ହୁଏ? ହଁ, ସେ ଦିଟା ତ। ମାନେ ବେଶୀ କୋଉଟା ଫିଲ୍ ହୁଏ କରିବାକୁ? ଆମେ ତ ଫାଷ୍ଟ ତ ରୋମାନ୍ସ କଲେ ହିଁ ସେକ୍ସ ମାଇଣ୍ଡ ରେ ମୁଡ୍ ଆସିବ ନା। ହୁଁ, ମାନେ ଫାଷ୍ଟ ବେଶୀ କୋଉଟା ଇଚ୍ଛା ହୁଏ? ଆଉ ମୁଁ କହିପାରିବିନି। ମାନେ ଏତେ ଖୋଲି ହଁ କି ସେକ୍ସ ସେ ଆଗେ ତ ରୋମାନ୍ସ କଲେ ହିଁ ତ ସେକ୍ସ ମାଇଣ୍ଡ କି ଆସିବ ନା, ସଡନ କଣ ସେକ୍ସ କରିହବ? ସେଟା ତ ଠିକ କଥା ମାନେ। ଯଦି ଲଭ ନଥିବ, ସେଠି କୋଉଠି ଆସିବ ଏସବୁ? ହଁ, ସେଟା ତ ଠିକ କଥା। ମୋ ମାନେ ମାଇଣ୍ଡ ରେ ଏଇନା କିଛି ନାହିଁ, ପୁରା କ୍ଲିନ ମୋ ମାଇଣ୍ଡ। କଣ ଏସବୁ ସେକ୍ସ ଫେକ୍ସ କିଛି ଆଉଛି? କିଛି ଆସୁନି। ଏବେ ପୁରା କ୍ଲିନ। ଏଇନା ରୋମାନ୍ସ ପସିବ ମାଇଣ୍ଡ। ଆଁ? ରୋମାନ୍ସ ଏବେ ପଶିବ। ହାଁ? ମୁଁ କହିଲି ଏଇନା ମାଇଣ୍ଡ ରେ ଯଦି ରୋମାନ୍ସ ପଶିବ। ନା, ମୁଁ ଏବେ ପୁରେଇବାକୁ ଚାହୁଁନି। ମୁଁ ଜାଣି ଶୁଣି ଇଗ୍ନୋର କରୁଛି। ତମେ କହୁନ କି ମୁଁ ଚାହିଁଲେ କଥା ହୁଅନ୍ତି, ମୁଁ ଜାଣି ଶୁଣି ଥରେ ମନ କଣ ମୁଁ କହିଲି କାଇଁ ଆ ଦେହରେ ପଶିଲି, ଛେ। କଣ କଷ୍ଟ ହଉଥିଲା ସେଦିନ? ଆରେ, ଇଚ୍ଛା ହବ ନା ଏଇସବୁ ଧନ୍ଦା କରିବା ପାଇଁ। ହୁଁ, ତମ ପାଖରେ ତ ଅଛି ବାଟ ବି ଅଛି ତମ ପାଖରେ ନା। ହାଁ? ତମ ପାଖରେ ବି ବାଟ ଅଛି ନା। ବାଟ କଣ? ଆଉ କଣ? କଣ ବାଟ? ତମର କଣ ଡିସଚାର୍ଜ ହୁଏ ନାହିଁ? ହାଁ? ତମର କଣ ଡିସଚାର୍ଜ ହୁଏ ନାହିଁ? ମୋର ନା। ତାଳ ନା। ସେଟା କଣ ସବୁ ଆମର ପା ପିରିୟଡ ହେଇଗଲେ ତା ଦେହରେ ପଳଉଛି। ଆମର କାହିଁ ନ କଲେ ବି କିଛି ଅସୁବିଧା ନାହିଁ। ନାଇଁ, ଯେତେବେଳେ ସେକ୍ସ ହଉଛି ସେତେବେଳେ ମାନେ ସେ ଆମ ଛାଁ ଛାଁ ହେଇଯାଏ। ହୁଁ। ସେ ଛାଁ ଛାଁ ହେଇଯାଏ। ଡିସଚାର୍ଜ ହଁ। ମାନେ ଅଟୋମେଟିକ ବାହାରିଯାଏ? ହଁ। ମାନେ ଯେତେବେଳେ ଜୋର ଇଚ୍ଛା ହୁଏ ନା କଣ? ଆଁ? ଯେତେବେଳେ ଜୋର ଇଚ୍ଛା ହୁଏ? ହଁ, ଯେତେବେଳେ ମୁଡ୍ ଆସେ ସେତେବେଳେ ହଁ। ଯେତେବେଳେ ମୁଡ୍ ଆସେ? ହଁ। ମାନେ କଣ ଦେଖିଲେ ଗୋଟେ ତ ମୁଡ୍ ଆସୁଥିବ ମାନେ। କିଛି ମୁଁ ଦେଖିଲି ଆଉ କିଛି ଦେଖୁନି। ସେଇଦିନ ଯାହା ତମେ ଏଡୁ ସେଡୁ ଇଏ କରିଥିଲ ସେତିକି, ଆଉ ମୁଣ୍ଡ ପୁରଉନି। ମୁଡ ପୁରଉନା? ହୁଁ। ଓହୋ। ମାନେ ସେଗୁଡା ଦେଖିଲେ ଆସେ, ମୁଡ୍ ଆସେ? ଦେଖିଲେ? ମାନେ ସେଗୁଡା ଦେଖିଲେ ମୁଡ୍ ଆସେ? ହଁ। ହୁଁ। ମାନେ ଅଟୋମେଟିକ।